মোর তো সংসার বাজি গলা বাজি গলা মোর জুয়াড়ি হয়েছে। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଉଡ଼ା ଗାଁର ବୀର ଯବାନ ପ୍ରତାପ ନିଆଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରତାପ ନିଆଲ ଦୀର୍ଘ 12 ବର୍ଷ ହେଲା ବିହାରରେ ଏସ୍ଏସ୍ପି ଯବାନ ଭାବେ କାର୍ଯ୍ୟରତ ଥିଲେ। ଦୀର୍ଘ ଦିନରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଗତ 4 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ପାଟଣାର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଗଭର୍ଣ୍ଣମେଣ୍ଟ ସରକାର କିଛି ସୁବିଧା କରୁ ଏତେ କହିପାରୁନି ଆଉ କିଛି କହିପାରେ ତମ ସ୍ୱାମୀଙ୍କୁ ଗାଁରେ ପୁରା ଗୋଟେ ଉତ୍ସାହ ମାନ ଦେଖିଲେ ମୋତେ ଗର୍ବ ଅନୁଭବ ହେଉଛି ଦେଶ ଲାଗି ସହିତ ଏତେ ଲୋକ ଆସିଛନ୍ତି ଏତେ ଆର୍ମି ଆସିଛନ୍ ମୋତେ ଗର୍ବ ଅନୁଭବ ହେଉଛି ଯେ ମୋର ସ୍ୱାମୀ ଗୋଟେ ଯବାନ ହେ ବହୁତ ବହୁତ ଦୁଃଖର ବିଷୟ ଏଇଟା ଆମର ଜାତି ପାଇଁ ଆମର ଗୋର ସମାଜ ପାଇଁ ଆମ ଯାଦବ ସମାଜ ପାଇଁ ଗୋଟେ ଅପରଣୀୟ କ୍ଷତି ଯେଉଁଟାକି ବୀର ଯବାନ ହିସାବରେ ଶହୀଦ ହୋଇଯାଇଛନ୍ତି ପ୍ରତାପ ଭାଇ ତାଙ୍କୁ ଆମର ସମାଜ ତରଫରୁ ଆମେ ଭଗବାନ ଠାରୁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଏସ୍ଏସ୍ବି ପ୍ରତାପ ନିଆଲ ଜଣେ କର୍ତ୍ତବ୍ୟ ପରାୟଣ ଯୋଦ୍ଧା ଥିଲେ ଯବାନ ଥିଲେ ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଣୁ ଆପଣମାନେ ଦେଖୁଛନ୍ତି ଏଠି ଆଖପାଖର ସବୁ ଆଦିବାସୀ ଲୋକମାନେ ଏଠିର ଅଧିବାସୀମାନେ ସମସ୍ତେ ସଶ୍ରୁଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ତାଙ୍କୁ ସମ୍ମାନ ଜଣାଉଛନ୍ତି। ପାଟନାରୁ ଏକ ଫ୍ଲାଇଟ୍ ଯୋଗେ ପ୍ରତାପଙ୍କ ମୃତଦେହ ରାୟପୁର ଅଣାଯାଇଥିଲା। ପରେ ରାୟପୁରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ବେଲପଡ଼ାକୁ ନିଆଯାଇଥିଲା। ପରେ ବୀର ଯବାନ ପ୍ରତାପ ନିଆଲଙ୍କ ଶରୀରକୁ ବେଲପଡ଼ା ସହରବାସୀ ଶୋଭାଯାତ୍ରା କରି ତାଙ୍କ ପୈତୃକ ଗ୍ରାମ ବଗଉଡ଼ା ଗ୍ରାମକୁ ନେଇଥିଲେ। ଘର ନିକଟରେ ବୀର ପ୍ରତାପ ନିଆଲଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 3 ବର୍ଷ ତଳେ ପ୍ରତାପ ପାଟଣାଗଡ଼ ଅଧୀନସ୍ଥ କନଗା ଗାଁରେ ବିବାହ କରିଥିଲେ। ବିବାହ ପରେ ସପରିବାରେ ସେ ବିହାରରେ ରହୁଥିଲେ। ବେଲପଡ଼ାରୁ ମେଘନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट मुझे विश्वास है मेरी बेटी के जबान के छुटकारे परिचय मसाला जायका ऐसा माँ के हाथों जैसा।